ଅପନ୍ ଚାଲିଛି ତ ବ୍ଲଗ୍ ବି ପଡ଼ିକି ତ ଆଜିର ବ୍ଲଗ୍ ଯେଉଁ ପଡ଼ିବ ଛୁଟି ତୋଳିବ କ'ଣ ଲୋକମାନେ ଆସିଛନ୍ତି ତୁଳସୀ ତୋଳେ ଚାଲନ୍ତୁ ଏବେ ଯିବା କଲୋନୀ ଭିତରକୁ ଆମେ କଲୋନୀ ଭିତରକୁ ଯାଇ ଉପରେ ଦିଅ ଚଢ଼େଇ ଆ ଉପରେ ଦିଅ ଆ ଉପରେ ଦିଅ ଦେଖିପାରୁଥିବେ ମାନେ ଖାଇଲେ ପୁଣି ଆସିଲେ ତୁଳସୀଟା ପ୍ରିୟ ଆଉ ତୁଳସୀଟା ଡେଲି ଦେବା କଥା ଟିକିନି କେବେ ତୁଳସୀ ବୋଧେ ଖାଇନି ଆଉ ହଁ ଖାଉଛି ଏଇଟା ଆଇଟମ୍ ହେଇଛି ରୁଟି ଆଉ ବାସି ରୁଟି ଆଉ ତା ସହିତ ଚା ଆଉ କିଛି ମୋତେ ଖାଇବା ପାଇଁ ଦେଉନାହାନ୍ତି ଲୋକମାନେ ଖାଲି କହୁଛନ୍ତି ମୁଁ ତାଙ୍କ ହାତରେ କହିବି ଉପରେ ଦେଖ ଆଉ ଫିଞ୍ଚେସ୍ ମାନଙ୍କୁ ବି ମୁଁ ତଳେ ଦେଇଥିଲି କାରଣ ତାଙ୍କୁ ଫିଟେଇବାକୁ କଷ୍ଟ ବୋଲି ହିଁ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ଏବେ ତ ସମୟ ହେଇଗଲାଣି 3 ପାଖାପାଖି ତ ଏବେ ଆମର ସାଧୁବାପା ନଣ୍ଡୁ ଟ୍ୟୁସନ୍ ଆସିବେ ତ ଚାଲନ୍ତୁ ଦେଖିବା ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ତ ଚାଲନ୍ତୁ ଦେଖିବା ଏବେ ଆମ ଟ୍ୟୁସନ୍ ପିଲା କିଏ ଆସିଛନ୍ତି ତ ସାଧୁର ସାଇକେଲ ତ ଏପର୍ଯ୍ୟନ୍ତ ହିଁ ନାହିଁ କିନ୍ତୁ ନଣ୍ଡୁ ଆମର ସେପଟେ ଏକା ପାଠ ପଢୁଛନ୍ତି ତ ଚାଲନ୍ତୁ ଦେଖିବା ନଣ୍ଡୁ ଆମର ଆଜି କ'ଣ ପାଠ ପଢୁଛନ୍ତି ତ ହେଇ ନଣ୍ଡୁ ଆଜି ଜଗନ୍ନାଥ ପାଠ ପଢୁନାହାନ୍ତି ମୁଁ ତାଙ୍କୁ ପଚାରୁଛି କ'ଣ ରୁଟିନ୍ ଅଛି କୁହ ସେ ରୁଟିନ୍ କ'ଣ ଅଛି ବି ଜାଣିନାହାନ୍ତି ହେ ହଉ କ'ଣ ଅଛି ଗଣିତ ଇଂଲିଶ ମୁଁ କହିଲା ଠାରୁ ମୁଁ କହିଲି ନଣ୍ଡୁ କ'ଣ ଅଛି ବିଜ୍ଞାନ ଅଛି ମୁଁ କହିଲି ପୁରା ଶୁକ୍ରବାର ଗଣିତ ଇଂଲିଶ ଗଣିତ ଇଂଲିଶ ନା ନା କିନ୍ତୁ ଅନେଇକି ତଳକୁ ହେଇଯାଉଛି ଗୋଟେ ଆମର ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଡିଟିଂ ଚାଲିଛି ତ ବ୍ଲଗ୍ ବି ପଡ଼ିକି ତ ଆଜିର ବ୍ଲଗ୍ ଯେଉଁ ପଡ଼ିବ ତ ହେ ତ ସେଥିପାଇଁକା ଆମ ସାର୍ ବସିକି ବି ଏଡିଟିଂ କରୁଛନ୍ତି ହେଡ଼ଫୋନ୍ କାନରେ ପୁରେଇ ଏଠି କମ୍ପ୍ୟୁଟରରେ ବସି ଏଡିଟିଂ ଚାଲିଛି ଓହୋ ପୁରା ହୋମ୍ ମିନିଷ୍ଟର କିଛି ଶୁଭୁନି ତମେ କାଲା ତମେ କାଲ ଶୁଭୁନି କହିଲା ଠାରୁ ଏତିକି ବେଳେ ଏଇ ଟାଇମ୍ରେ ଯେତିକି ରାଗ ଅଛି ସୁଝେଇ ଦେବା କଥା କାହିଁକିନା ତାଙ୍କୁ କିଛି ଶୁଭୁନି ପାଟି କରି କରି ସୁଧି ସୁଧି ଗାଳି କରିକି ଯାହା ତାକୁ ତା କରି ପକାଏ ତମ ମୁଣ୍ଡ ତମକୁ ଶୁଭୁନି ତମେ ଶୁଭୁଛି ମିଛା ତ କାହିଁ କହିଲୁ ଶୁଭୁନି ବୋଲି ହଉ ତମେ ଏଡିଟିଂ କର ତମେ ବି ପାଠ ପଢ଼ ସାଧୁବାପା ଯେଉଁ ଆସିବେନି ଆସିବେ ଆସିବେନି ସାଧୁ ସ୍କୁଲ ଯାଇଥିଲେ କିନ୍ତୁ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପଛପଟେ ହେଇ ସୋନା ତ ଏଇଠି ବସିକି ଖେଳୁଛି ତାକୁ ଫ୍ରୁଟ୍ସ ବି ଦେଇଛି ତ ସେ ଖାଇବୁନି ଦେଖନ୍ତୁ ସିଏ ଏବେ ଏଠି ବସିକି କ'ଣ କରୁଛି ଏ ତଳେ ଫ୍ରୁଟ୍ସ ଗୁରା ଦେଇଥିଲି ଖାଇଛି ଏପଟେ ହେଇ ଯେତିକି ପକାଇଛି ଉପରେ ବସିକି ଖେଳୁଛି ହେ ପେଟ ଫୁଲ୍ ହେଇଯାଇଛି ନା ସେଥିପାଇଁ ଆଉ ଘଣ୍ଟିକାରୁ ବାହାର କରି ଗୋଳଗୋଳ ଗୋଳଗୋଳ କରୁଛି ପୁରା କ୍ୟୁଟ୍ ସୋନା ସୋନା ଏ ସୋନା ସୋନା ଆସେ ଆଜି ବା ବୁଲିବାକୁ ଫ୍ରେଣ୍ଡ ସିଏ ଆମର ଖେଳୁ ତାକୁ ଆମେ ଆଉ ଡିଷ୍ଟର୍ବ କରିବାନି ଫୋନ୍ ପାଇଁ ଫ୍ରୁଟ୍ସ ଖାଉଛି ତା ଦାନା ବି ଥୁଆ ହେଇଛି ପାଣି ବି ଥୁଆ ହେଇଛି ତା'ର ଖାଉଛି ଖାଇକି ଖେଳୁଛି କାହିଁକିନା ଆମେ ବି ତାକୁ ଆଣିଛୁ ଟିକେ ଟ୍ରେଣ୍ଡ କରିବା ପାଇଁ ସେମିତି ପୋଷା ମାନିବ 8 ଛୁଆ ସିଏ ହେଲେ କିନ୍ତୁ ଯଦି ଟିକେ ଜାଣିଥିବେ ଫ୍ରେଣ୍ଡସ୍ ମାନେ ତ ସେ କେମିତି ପୋଷା ମାନିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ତ ମୁଁ ନିଶ୍ଚିତ ମୋର ମାନେ ବହୁତ ଇଚ୍ଛା ଅଛି ତାକୁ ପୋଷା ମନେଇବା ପାଇଁ କାହିଁକିନା ବହୁତ ମାନେ ଇଏ ଅଛି ମାନେ ଆଶା ରହିଛି ସେ ଟିକେ ପୋଷା ମାନିବ ମୋ ସହିତ ଏମିତି ବୁଲିବ ତ ଯଦି ଆପଣମାନେ ଜାଣିଥିବେ ତ ପ୍ଲିଜ୍ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ତ ସୋନା କେମିତି ଆମର କଥା ମାନିବ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 7 ଆଜି ତ ଶନିବାର ପିଲାମାନେ କେହି ବି ଆସିନାହାନ୍ତି ତ ସେଥିଲାଗି ଆମେ ଟିକେ ଚଢ଼େଇମାନଙ୍କ ପାଖକୁ ପଳାଇ ଆସିଛୁ ଆଉ ସେଠି ତ ଆପଣମାନେ ଦେଖିଲେ ଆମ ସୋନା ସେଠି ଫ୍ରୁଟ୍ସ ହରିଆ ଦିଆହେଇ ତାକୁ ଖାଉଛି ତାକୁ ଆପଣମାନଙ୍କୁ ପରେ ଦେଖିବି କିନ୍ତୁ ବର୍ତ୍ତମାନ ଆମେ ବଜିଜମାନଙ୍କୁ ଟିକେ ତୁଳସୀ ଦେବୁ ତୁଳସୀ ତୋଳିକି ଦେବୁ ସେଥିଲାଗି ଲୋକମାନଙ୍କୁ ତୁଳସୀ ତୋଳିଲେ ଜାଣିନ ହଁ ଛୁଟି ତୋଳିବ କ'ଣ ଲୋକମାନେ ତୁଳସୀ ତୋଳେ ଦେଖିପାରୁଥିବେ ତୁଳସୀ ବର୍ତ୍ତମାନ ତୋଳିବାକୁ ଗଲେ ତୁଳସୀ ଆଣିସାରିଲା ପରେ ବ୍ୟାଟ୍ସମ୍ୟାନଙ୍କୁ ଦିଆଯିବ ହଁ ବ୍ୟାଟ୍ସମ୍ୟାନ୍ ଖାଲି କରିଦେଇଛି ଆଉ ଲାଇନ୍ଟା ଆମର ଏଠି ପଳେଇ ଯାଇଛି
କିନ୍ତୁ ଆମର ଏଠି ଲାଇନ୍ଟା ପଳେଇ ଯାଇଛି ନା, ସେଥିଲାଗି ଅନ୍ଧାର ପୁରା। ଆଉ ବଜିଜମାନଙ୍କ ପାଖରେ ବି ଅନ୍ଧାର, କିନ୍ତୁ ତୁଳସୀ ପତ୍ରଟା ଲୋକମାନଙ୍କର ଯାଇଛନ୍ତି ତୋଳିବାକୁ, ତୋଳି ଦିଅନ୍ତୁ। ତାପରେ କଲୋନୀ ଭିତରକୁ ଯିବା, ତାଙ୍କୁ ଦେବା, ଦେଖି ଆସି ଖାଉଛନ୍ତି ନା ନାହିଁ। ତ ଯାଇଛନ୍ତି ତୋଳିକି ଆଣନ୍ତୁ ଆଗେ, ତାପରେ ଦେଖି। ବର୍ତ୍ତମାନ ଆମର ତୁଳସୀ ତୋଳା ହେଇଛି, ଚାଲନ୍ତୁ ଯିବା କଲୋନୀ ଭିତରକୁ ତାଙ୍କୁ ଦେବା। ଆଜ୍ଞା, ଆଙ୍କୁ ଦେଇଦିଅନ୍ତୁ ବାହାର ଚଢ଼େଇକି, ମାଗିବା ଆରମ୍ଭ କରିସାରିଲାଣି ଦେଖିପାରୁଥିବେ। କାରଣ ତାଙ୍କୁ ତୁଳସୀଟା ପ୍ରତ୍ୟେକ ଦିନ ଦେବା ଜରୁରୀ, କାରଣ ତୁଳସୀ ଦେଲେ ତାଙ୍କ ଦେହ ଖରାପ ହେବାର ଚାନ୍ସ ନାହିଁ। ସେଇଟା ହେଉଛି ପ୍ରିଭେଣ୍ଟିଭ। ଖାଉଛି ନା, ଗୋଡ଼େଇ ପଳେଇ ଆସୁଛି, ଗୋଡ଼େଇ ଦେଇ ଦେଇଛନ୍ତି, ଆସିବେ ଦେଖିବା। ତ ଲୋକମାନଙ୍କର କେମିତି ଟେକ୍ନିକ୍ ଦେଇଦେଲେ, ସେ ଦଉ ଦଉ କେମିତି ମାଟି ବସିଲାଣି। ବହୁତ ଦିନ ହେଲା ତୁଳସୀ ଖାଇନଥିଲେ ସମସ୍ତେ, ସୋନା ଖାଇବେନି ତୁଳସୀ, ତୁଳସୀ ଦଉ ଦଉ ପୁରା ଆକ୍ଟିଭ। ଏମାନେ ଦେଖିବେ ପୁରା ଖାଇବା ଆରମ୍ଭ କରିଥିଲେ। ଆଉ ଏଠି ଟିକେ ଏଠି ମାଠିଆ ମାଠିଆଟା ବି ଚେଞ୍ଜ ହେବ, ମୁଁ କହିବି ଆଉ। ଏ ଛୋଟ ମାଠିଆଟା ନା ଅସୁବିଧା ହେବ, ସେଠି ବଡ଼ ମାଠିଆ ଗୋଟେ ଅଛି, ସେଟା ଅସୁବିଧା ହେବ। ଦେଖିବେ ତ ସମସ୍ତଙ୍କୁ ଦିଆ ହେଇଗଲା, ଆଗେ ଏଠି ଦିଆହେଇଯିବ, ସେପାରେଟ୍ କେଜ୍ରେ ଦିଆ ହେଇଗଲା ପରେ ତାପରେ କଲୋନୀ ଭିତରକୁ ଯିବେ, ସମସ୍ତଙ୍କୁ ଦେବେ। କଲୋନୀ ଭିତରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି, ସେ ଭିତରେ ଅଛନ୍ତି। ତାହେଲେ ସେ ଚାଲନ୍ତୁ ଏବେ ଯିବା କଲୋନୀ ଭିତରକୁ, ଆମେ କଲୋନୀ ଭିତରକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛି ଲୋକଙ୍କ ଭିତରେ ପଶିଗଲେଣି କଲୋନୀ ଭିତରେ, ଆରାମସେ ପଶ, ମୁଁ ହାଣ୍ଡି ଦେବି। ଏ ପାଣି ସହିତ ଓଦା ଅଛି, ମୁଁ ତ ପଶିବି। ସେ ପ୍ଲେଟ୍ଟା କାଢ଼ିଦେବ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲୋପାମୁଦ୍ରା ବର୍ତ୍ତମାନ ତୁଳସୀ ଦେବେ ତାଙ୍କୁ, ସେଇଠି ସେଇଠି ଦେଲ ଦେଖିପାରୁଥିବେ। ଆମେ ତୁଳସୀ ଦେଇଦେଲୁ ବର୍ତ୍ତମାନ ପାଇଁ, ତ ଉପରେ ଦିଅ, ଚଢ଼େଇ ଆ ଉପରେ ଦିଅ, ଆ ଉପରେ ଦିଅ, ହାତରେ ଦେଉଛନ୍ତି, ଖାଇବେ କି ନାହିଁ ଦେଖିବା। ମୁଁ କହିବା ତ ଫିଞ୍ଚେସ୍ ଉପରେ ଦେଇଦେଲେ ସେ ଖାଇଦେବେ, ଯାହା ପଡ଼ିବେ ସେ ଖାଇବାକୁ। ଦେଖିବେ ତୁଳସୀ ବର୍ତ୍ତମାନ ଲୋପାମୁଦ୍ରା ହାତରେ ଦେଉଛନ୍ତି, ଖାଇବା ପାଇଁ ଜଣେ ଆସିଛି। କ'ଣ କ୍ୟାମେରା କରୁଛନ୍ତି ସେ ଦେଖିକି ଡରିଯାଇଛନ୍ତି। ଫାଇନାଲି ସେ ହାତରୁ ଖାଇଲା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିପାରୁଥିବେ। ଏଇ ଦୁଇ ଜଣ ହେଉଛନ୍ତି ବହୁତ କ୍ୟୁଟ୍ ନାହିଁ, ହାତରେ ଦେଲେ ତାଙ୍କର ଭୟ ନାହିଁ, ଆସିକି ଖାଇବେ। ନଣ୍ଡାର ଚୁଟି ଧୀରେ ଧୀରେ ଉଠିଗଲାଣି, ନାହିଁ ନଣ୍ଡା ନଣ୍ଡା ହିଁ ରହିବନି, ଉଠିଯିବ ହିଁ ରହିଯିବ। ଦେଖିଲା ସେ କେମିତି ଖାଇବା, ରଡ଼ ରଡ଼ କରି ଖାଉଛନ୍ତି, ଦେଖିପାରୁଥିବେ ରଡ଼ ରଡ଼ କରି ପୁରା ଖାଉଛନ୍ତି। ଆଉ ସମସ୍ତେ ବୁଲେଇଲେ, ସମସ୍ତେ ଆସିବେ ନାହିଁ, ଦେଖିବେ ତେ ହାତରୁ ଆସି ହାତରୁ ଆସି ଖାଉଛନ୍ତି ତୁଳସୀ ଆସି। କେତେ ଖୁସି ଲାଗୁଛି ମୁଁ କହିପାରିବିନି, ନାହିଁ ଖୁସି ଲାଗୁନି। ଏ ସମସ୍ତେ ସେଠି ବସିଲେ, ଚାରିକଡ଼ ଘୋଡ଼େଇ ଦେଲେ ତାଙ୍କୁ ଟିକେ ଥଣ୍ଡା କମ୍ ଲାଗନ୍ତା, କିନ୍ତୁ ଯଦି ଟିକେ ଥଣ୍ଡା ଲାଗୁଛି ତାଙ୍କୁ ଚାରିକଡ଼ ଯେହେତୁ ଘୋଡ଼ା ହେଇନି। ଫିଞ୍ଚେସ୍ମାନଙ୍କୁ ଦିଅ, ହଁ ଫିଞ୍ଚେସ୍ମାନଙ୍କୁ ଦେଖିପାରୁଥିବେ ମାନେ ଖାଇଲେ ପୁଣି ଆସିଲେ। ତୁଳସୀଟା ପ୍ରିୟ, ତୁଳସୀଟା ଡେଲି ଦେବା କଥା ଖାଉଛନ୍ତି, ନା କଜିଆ କରିବେ କଲୋନୀରେ କଜିଆ କର। ବର୍ତ୍ତମାନ ସେଠି ଆମର ଦିଆ ହେଇଗଲା, ବର୍ତ୍ତମାନ ଦିଆ ହେବ ଫିଞ୍ଚେସ୍ ମାନଙ୍କୁ, ଦେଖିବା ସେମାନେ ଖାଉଛନ୍ତି ନା ନାହିଁ। ତୁଳସୀଟା ତଳେ ଦିଆ ହୁଏନି ନା କି, ନା ସେମିତି ଥୋଇଦେବେ, ଯାହା ପଡ଼ିବ ସେ ଖାଇବେ ଆଉ କ'ଣ। ଇଏ ଫିଞ୍ଚେସ୍ ଅଣ୍ଡା ଦେବେ, ସେଥିପାଇଁ ଆପଣମାନେ ତ ଦେଖିଲେ ସେମାନଙ୍କୁ ଦେଇଦେଲୁ ଖାଇବା ପାଇଁ। ଆଉ କିଛି ଉପରେ ବସିଛନ୍ତି ସେମାନେ ଆସୁଛନ୍ତି, ଯେହେତୁ ଲାଇନ୍ ନାହିଁ ତାଙ୍କୁ ମଧ୍ୟ ଦେଖା ହେଉନି, ତ ଅନ୍ଧାର ହେଇଛି, ବର୍ଷା ବି ଉଠେଇଛି ନା, ତ ସେମାନଙ୍କୁ ଛାଡ଼ିଦେବା, ଆମେ କଲୋନୀ ବାହାରକୁ ଯିବେ। ସେଥିପାଇଁ ଦେଖିପାରୁଥିବେ ଆକୁ ବର୍ତ୍ତମାନ ଦିଆଗଲା ତୁଳସୀ, କିନ୍ତୁ ଏ ଖାଇବେ କି ନାହିଁ ଦେଖିବା। ହଁ ଖାଇବ ବୋଧେ, ତାଙ୍କ ପକ୍ଷୀଙ୍କର ତୁଳସୀ ଟିକେ ପ୍ରିୟ ଆଉ, ଥଣ୍ଡା ଫଣ୍ଡା ପାଇଁ ଖାଆନ୍ତି ଆଉ। ଏ ଶିଖିନି କେବେ ତୁଳସୀ, ବୋଧେ ଖାଇନି ଆଉ। ହଁ ଖାଉଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି, ଆପଣମାନେ ଦେଖିପାରୁଥିବେ ସମୟ ପାଖାପାଖି ହେଇଗଲାଣି 10:30। ତ ସକାଳୁ ତ ଆଜି ଶନିବାର, ଯେହେତୁ ଟ୍ୟୁସନ୍ ନଥିଲା, ଏପଟ ସେପଟେ ହେଇ ସମୟ ପଡ଼ିଲାଣି, କିନ୍ତୁ ମୁଁ ଆଗେ ଖାଇଦିଏ। ଖାଇବାର ହେଇଛି ଆଜି ନର୍ମାଲ୍ ଆଇଟମ୍, ଗରିବ ଘରର ଆଇଟମ୍। ମୁଁ ଆପଣମାନଙ୍କୁ ଖାଇବାର ଆଇଟମ୍ ହେଇଛି ରୁଟି ଆଉ ବାସି ରୁଟି, ଆଉ ତା ସହିତ ଚା, ଆଉ କିଛି ମୋତେ ଖାଇବା ପାଇଁ ଦେଉନାହାନ୍ତି। ଆଉ ମୁଁ କରିକି ଖାଇଛି, ଏଇଠି ଦେଖିବେ ତ ଆମର ରୋଷେଇ ଆସ ଚାଲୁ। ତମକୁ ମାଲୁମ ଅଛି ଖାଲି ବସିକି ଖାଇବା, ମୁଁ ବସିକି ଖାଇଛି ଖାଇଲା ଛତୁ ରନ୍ଧା ହେଉଛି। କାଲି ବାପା ବୋଝକୁ ଯାଇଥିଲେ, ଆଣିଛନ୍ତି ଛତୁ, ଛତୁ ରନ୍ଧା ହେଉଛି। ଲୋପାମୁଦ୍ରାରେ ରାନ୍ଧିବେ, ବେଶରେଇବେ, ତ ମୁଁ ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ କିନ୍ତୁ ମୁଁ ବସିଛି ଚଢ଼େଇ ମାନେ ଟିକେ ଗାଜର ଘୋରିକି ଦେବି ହେଇ, ଦେଖିପାରୁଥିବେ ଏଠି ମୁଁ ଗାଜର ଆଉ ପିଜୁଳି ଆଉ ବିଟ୍ ଥୋଇଛି, ତାଙ୍କୁ ଘୋରି ସାରେ, ଘୋରି ସାରିକି ତାଙ୍କୁ ଟିକେ ଦେଇଦେବା, ବହୁତ ଦିନ ହେଲା ସେମାନେ ଗାଜର ଖାଇନାହାନ୍ତି ନା, ତ ଆଜି ଟିକେ ଗାଜର ଦେଇଦେବ। ତ ମୁଁ ଘୋରି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି, କାରଣ ଗାଜରଟା ସେମାନେ ବହୁତ ଦିନ ହେଲା ଖାଇନାହାନ୍ତି,
ଗାଜରଟା ମୁଁ ଆଗେ ତାଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଆମ ବଜିଜ୍ମାନଙ୍କ ପାଇଁ ଖାଦ୍ୟ ରେଡ଼ି ପୁରା, ଗାଜର ପୁରା ଘୋରେଇ ଥୋଇ ହେଲା, ଗାଜର ଆଉ ବିଟ୍। ତ ଆପଣମାନେ ତ ଦେଖୁଛନ୍ତି ପୁରା ରେଡ଼ି ଖାଦ୍ୟଟା ତାଙ୍କ ପାଇଁ। ବର୍ତ୍ତମାନ କଲୋନୀ ଭିତରୁ ଯିବେ, ତାଙ୍କୁ ଆଗେ ଦେବା ଖାଇବୁ, ନହେଲେ ଆଗେ ସେପାରେଟ୍ କେଜେ ଯେଉଁମାନେ ଅଛନ୍ତି ବ୍ରିଡ଼ାଇନ୍ ଚେୟାର ତାଙ୍କୁ ଦେଇଦିଏ, କଲୋନୀ ଭିତରକୁ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ପଳାଇ ଆସିଲି କଲୋନୀ ଭିତରକୁ ତାଙ୍କୁ ବର୍ତ୍ତମାନ ଦେବା ଖାଇବା ପାଇଁ। ଏଇଟା ଦେଖିପାରୁଥିବେ ଫିଞ୍ଚେସ୍ କର, ଆଉ ଏଇଟା ହେଉଛି ବଜିଜ୍ କର। ବଜିଜ୍ କର ଏଇଠି ଥୋଇଦେବା, ଆଉ ଫିଞ୍ଚେସ୍କୁ ଦେବା ପିଟିବାକୁ ପଡ଼ିବ। ତ ଫିଞ୍ଚେସ୍କୁ କେମିତି ଦେବା ମୁଁ ଭାବୁଛି, ତ ମୁଁ ଆଗେ ଫିଞ୍ଚେସ୍କୁ ଦେଇଦିଏ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ମୁଁ ତ ତାଙ୍କୁ ଦେଇ ତ ଦେଲି, କିନ୍ତୁ ସେମାନେ ଖାଉନାହାନ୍ତି, ଦେଖିପାରୁଥିବେ ସେମାନେ ସେଇଠି ବସିଛନ୍ତି, କିନ୍ତୁ ଖାଇବେ ଜଣେ ଜଣେ ଆସିକି ମୋତେ ଲାଗୁଛି। ଦେଖିପାରୁଥିବେ ଦୁଇ ଜଣ ଆସି ଖାଇଲେଣି, ଦୁଇ ଜଣ ଖାଇବା ଆରମ୍ଭ କରିସାରିଲେଣି। ଦୁଇ ଜଣ କାହାକୁ ଅନୁମାନ ଖାଉଛନ୍ତି, ଖାଉଛନ୍ତି କାହିଁକି ଦେଖିବ, ଲୋକମାନେ ଖାଲି କହୁଛନ୍ତି ମୁଁ ତାଙ୍କୁ ହାତରେ କହିବି, ଉପରେ ଦେଖାଅ ଖାଇବେ, ଦେଖିପାରୁଥିବେ କହିଲେ ମୁଁ ହାତରେ ଦେବି ଖାଇବି, ଉପରୁ ଦେଖୁନୁ ନେଇ ଠିଆ ହେଇ କିଏ ଆସୁନାହାନ୍ତି। ତୁଳସୀ ପତ୍ରଟା ଖାଇବେ, ଆକୁ କ'ଣ ଖାଇବେ, ଆଉ ଫିଞ୍ଚେସ୍ ମାନଙ୍କୁ ବି ମୁଁ ତଳେ ଦେଇଦେଲି, କାରଣ ତାଙ୍କୁ ଫିଟେଇବାକୁ କଷ୍ଟ ହେବ ବୋଲି ହିଁ ଦେଖିପାରୁଥିବେ। ଆଉ ଫିଞ୍ଚେସ୍ ମାନେ ଏଇଠି ସମସ୍ତେ କ'ଣ କରୁଛନ୍ତି ଆପଣମାନେ ତ ଦେଖୁଛନ୍ତି, ଆଉ ମାଠିଆ ଭିତରେ ପଇଛନ୍ତି କେଇ ଜଣ, ଦୁଇ ଜଣ ବୋଧେ ପଇଛନ୍ତି, ମାଠିଆ ଭିତରେ କେଇ ଜଣ ଅଛନ୍ତି ନା କେହି ନାହାନ୍ତି, ଦେଖିପାରୁଥିବେ ସମସ୍ତେ ଯାଇ ସବୁ ଫିଞ୍ଚେସ୍ ଯାଇ ସେଇଠି ସାତଟା ଯାକ ଫିଞ୍ଚେସ୍ ଯାଇ ସବୁ ଯାଏ ସେଇଠି, ଆଉ ବେଙ୍ଗଲୀ ଫିଞ୍ଚେସ୍ କିନ୍ତୁ ଏକୁଟିଆ ହେଇଯାଇଛି, ସେଥିପାଇଁ ସେ ତା'ର ଖେଳୁଛି। ହ୍ୱାଇଟ୍ ଜେବ୍ରା ଆଉ ଗୋଟା କୋଉଟା ଲାଗି, ହଁ ସବୁ ଏଇଠି ଅଛନ୍ତି, ସବୁ ଏଇ ଲାଇନ୍ରେ ବସିଛନ୍ତି, ସେଇଠି ଅଛି, ଦେଖିପାରୁଛନ୍ତି ଖାଇବେ ଆରମ୍ଭ କରିସାରିଲେଣି। ତ ସେମାନେ ଖାଆନ୍ତୁ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ତାକୁ ଯେଉଁ ଦିଆହେଇଥିଲା ବି ଏମାନେ ସବୁ ଖାଉଛନ୍ତି ହେଇ ଦେଖିପାରୁଥିବେ। ଏ ହ୍ୱାଇଟ୍ ବସିକି ଉପରେ ଖାଉଛି ହେଇ ଗାଜର, ଦେଖିପାରୁଥିବେ ଏଇଟା ହେଉଛି ମେଲ୍ଟା, ହ୍ୱାଇଟ୍ ମେଲ୍ଟା, ଆଉ ସେଠି ତା ମାଆ ନେଇ ତାଙ୍କୁ ଫିଡ଼୍ କରାଉଛି, ଆଉ ଏଠି ଦେଖିପାରୁଥିବେ ଇଏ ତା ବର୍ଷା ଭିତରେ ବସିଗଲା, କାହିଁକି ନେଇକି ଗାଜର ନେଇକି ଖୋଉଛି, ଏଠି ତାଙ୍କୁ ଗାଜର ଦିଆହେଇଛି, ଆଉ ଏଠି ଦୁଇ ଜଣ ଯାକ ମାଠିଆରେ ବସିଛନ୍ତି, ତାଙ୍କୁ ତାଙ୍କୁ ବି ଗାଜର ଏଇଠି ଦିଆହେଇଛି। ତ ଅଳ୍ପ ସମୟ ହେଲା ଖାଇକି ଗଲେ ସେମିତି ତା ଛୁଆକୁ ଖୋଉଥିଲେ, ଦେଖିପାରୁଥିବେ ସେମିତି ତା ଛୁଆକୁ ଖୋଉଥିଲେ, ବ୍ଲୁ ଆଉ ଗ୍ରୀନ୍ ପେୟାର ଏଇଟା, ଏ ମାଠିଆ ଭିତରେ ଦୁଇ ଜଣ ଯାକ ରହିଛନ୍ତି ମେଲ୍ ଫିମେଲ୍, ତାଙ୍କୁ ଗାଜର ମୁଁ କେତେବେଳେ ଦେଲି କିନ୍ତୁ ଏମାନେ ଖାଇନାହାନ୍ତି, ଏମାନେ କିନ୍ତୁ ଖାଇସାରିବେ। ଆଉ ଏଠି ଦେଖିପାରୁଥିବେ କଲୋନୀ କେତେ ସୁନ୍ଦର ଲାଗୁଛି, ବ୍ରିଡ଼ିଂ ପେୟାର ଥୁଆ ହେଇଛି, ମାନେ ବ୍ରିଡ଼ିଂ ପେୟାରର ସେଟଅପ୍ଟା ଥୁଆ ହେଇଛି, ତା ପଛକୁ କଲୋନୀ, କଲୋନୀର କିନ୍ତୁ ଚାରିପଟେ ଟିକେ ଗୁଡ଼ା ହେବ ପାଲ, କାରଣ ରାତିରେ ଟିକେ ଥଣ୍ଡା ଲାଗୁଛି ତାଙ୍କୁ, ଯେହେତୁ ତା ଭିତରେ ସେମାନେ ଦିନରେ ଆରାମସେ ବଢ଼ିଆସେ ଭାବେ ଖେଳୁଛନ୍ତି। ଆପଣମାନଙ୍କୁ ପାଖରୁ ନେଇ ଦେଖାଉଛି କେତେ ସୁନ୍ଦର ଲାଗୁଛି କଲୋନୀ, ଆପଣମାନେ ଏଇଠୁ ଦେଖିପାରୁଥିବେ ସବୁ ଡାଳ ହୋଇଛି, ଡାଳରେ ସେମାନେ ବସିଛନ୍ତି ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ବାଜିଗଲାଣି ତିନିଟା, କାରଣ ମୁଁ ଆଜି ପୁରା ଟ୍ୟୁସନ୍ ନଥିଲି, ତ ଭିଡ଼ିଓ ବନେଇହେଲାନି ବିଶେଷ କିଛି, ଖାଇସାରିକି ବାସ୍ ଟ୍ୟୁସନ୍କୁ ପଳେଇଥିଲି, କିନ୍ତୁ ସମୟ ପୁରା ତିନିଟା ହୋଇଗଲାଣି, ତା'ମାନେ ଏଡ଼ିଟିଂ ମୋତେ କରିବାର ଅଛି, ନହେଲେ ଡେରି ହୋଇଯିବ ନା, ଆପଣମାନେ ଜାଣିଛନ୍ତି ଯେ ମୁଁ ତିନିଟା ବେଳେ ଭିଡ଼ିଓ ଏଡ଼ିଟିଂ କରେ ବୋଲି, ସେଥିଲାଗି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବାକୁ ସାଙ୍ଗମାନଙ୍କୁ ଜମା ବି ଭୁଲିବେନି। ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।